ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଏବେ ବି ଚୁଆ ପାଣିରେ ଭରସା କରୁଛନ୍ତି ଲାଉଲଇ ଗ୍ରାମର ଏକ ଡାଳିଆ ବସ୍ତି। ଜଳର ଅନ୍ୟ ନାମ ଜୀବନ। ହେଲେ ଜଳ ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଗନ୍ଦିଆ ବ୍ଲକ ଲାଉଲଇ ପଞ୍ଚାୟତର ଏକ ଡାଳିଆ ଗ୍ରାମର ଗ୍ରାମବାସୀମାନେ। ସ୍ୱାଧୀନତାର 76 ବର୍ଷ ବିତିଗଲେ ମଧ୍ୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗ୍ରାମବାସୀ। ନା ଅଛି ବସୁଧା ଯୋଜନା, ନା ଅଛି ନଳକୂପ। ଜଳ ପାଇଁ ଯିବାକୁ ପଡୁଛି 1 କିଲୋମିଟରରୁ ଉର୍ଦ୍ଧ୍ୱ। ତା ସହିତ ଚୁଆ କରି ଗୋଟେ ବାଲ୍ଟି କି ଗରା ପୂରିବା ପାଇଁ ଲାଗୁଛି 30 ମିନିଟ୍। ସାରା ବର୍ଷ ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା ଯେ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଦୁଃଖ ଜଣାଇଥିଲେ, ହେଲେ ବିଧାୟକ ବାବୁ ଗାଡ଼ିରୁ ବାହାରିଲେନି କି ଦେଖା ମଧ୍ୟ କଲେନି। ଦୂରରେ ଥାଇ କହିଲେ, ଭୋଟ ସରିଗଲା ତ ଆଉ ତମଠୁ କିଛି କାମ ନାହିଁ। ପ୍ରଥମେ ମଣିଷ, ତାପରେ ସେ ବିଧାୟକ। ସତରେ ମଣିଷ ଏମିତି ବି ସ୍ୱାର୍ଥପର ହୋଇପାରେ? ଦେଖିବାକୁ ବାକି ରହିଲା, ଚିରନିଦ୍ରାରେ ଶୋଇଥିବା ଏହି ପ୍ରଶାସନର କେବେ ଆଖି ଖୋଲୁଛି। କଣ କହିବେ ଆପଣ ଏଇ ଯୋଉ ପାଣି ସମସ୍ୟାକୁ ନେଇ? ପାଣି ନାଗି ତ ହଇରାଣ ଆମେ, ଆଉ ଖାଇବା ନାଗି ଆଉ। ଭୋଟ ଆସିଛି, ଭୋଟ ଆଗରୁ ଆସିଥିଲା, ଆପଣ ଭୋଟ ଦେଇଥିଲେ। ବିଧାୟକ ଏମଏଲଏ ଆସିଥିଲା, କହିଲା ତମର ଘରେ ହେଲେ ହଉ, ନହେଲେ ନାଇଁ। ଆଉ ଆମେ ଗାଡିରେ ବଇଛୁ, ଆମେ ଆଉ କିଛି ଶୁଣି ପାରିବୁ ଆମେ ନାହିଁ। ଓହ୍ଲେଇ ପାରିବୁ ନାହିଁ। ଏମିତି କହିଲେ। ଯାଇକିନି ଆମେ ବହୁତ ମାଇପି ଠିଆ ହେଲୁ ରାସ୍ତାରେ। ସିଏ ଆମ କଥା ଶୁଣିଲେ ନାଇଁ, ଗଲେ ହାରି ଲାଉ ଲଇକି। 8 ନମ୍ବର ୱାର୍ଡ କଥା କିଏ ଶୁଣୁ? ଛବିରାଣୀ ସାମଲ। କଣ ଅସୁବିଧା ରହିଛି? ପାଣି ସକାଶେ ଅସୁବିଧା ହେଇଛି। ଘର ଏମଏଲଏ ଆସିଥିଲା, ଏଇ ଯୋଉ 2.5 ବର୍ଷ ହେଲାଣି ଏମଏଲଏ ଆସିଥିଲା। ଏବେ ଏଇ ଯୋଉ ସରପଞ୍ଚ ଇଲେକ୍ସନରେ ଆମେ ପଚାରିଲୁ ଯେ ଆଉ ଆପଣଙ୍କୁ ତ ଜିତେଇ ଦେଲୁ, ଆପଣ ଆମ ଘର ଦ୍ୱାର ନା, ତମର ଘର ଦ୍ୱାର ହେଲେ ଖୁସି, ନହେଲେ ଖୁସି, ମୁଁ ତ ଜିତିକିରି ଅଛି, ମୋର ସେଥିରେ କଣ ଅଛି? ଆମକୁ ଏଇ ଉତ୍ତର ଦଉଛନ୍ତି। ଆଉ ଏ ଏମିତିଆ ସରକାର ରହିକିନି, ଏମଏଲଏ ରହିକିନି ଆମର କଣ ଦରକାର ହବ ଆଉ? ଏବେ ଇଲେକ୍ସନ ପାଖେଇ ଆସୁଛି, କଣ କହିବେ? ଆମେ ଇଲେକ୍ସନ ପାଖେଇ ଆଉଛି, ଆମେ କହୁଛୁ ଆମର ଯିଏ ଘର ଦ୍ୱାର, ପାଣି ସୁବିଧା ସବୁ କରିଦବ, ତାପରେ ଆମେ ଯାଇକିରି ଭୋଟ ଦବୁ। ନହେଲେ ନାହିଁ, ଆମର ଆମ ଉପାୟ ଆମେ ଦେଖିବୁ। ଆମର ଏ ସରକାର ଆଉ ଦରକାର ନାହିଁ। ଆଉ ଇଏ ସରକାର କଣ ଦରକାର? ଆମ ମୁହଁରେ ତ କହିଦେଲେ, ତ ମୋର ତ ସୁବିଧା ଅଛି, ତାଙ୍କର ସୁବିଧା ନହେଲେ ଆମର କଣ ହେଇଯାଉଛି? ଏ ଏମଏଲଏ ଆମକୁ ନିଜେ କହିଦେଲେ, ଆମେ ଆଉ ସେଥିରେ ସେ ଏମଏଲଏ କୁ କଣ ଆମେ ଭରସା ଅଛୁ? ପାଣି ସୁବିଧା ନାହିଁ। ଏ ପାଣିରେ ଗାଧେଇଲେ ବି ଆମର କୁଣ୍ଡେଇ ଚମ୍ବେଉନି। କଣ ସରକାର ଆମକୁ ସାହାଯ୍ୟ ଦେଇଦଉଛି? କିଛି ସାହାଯ୍ୟ ଦଉଛନ୍ତି ଆମକୁ ସରକାର? ଜାଣିଲ? ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।